ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ବ୍ରେଷ୍ଟ କ୍ୟାନ୍ସର ନାଁ ଶୁଣିଲେ ଆପଣମାନଙ୍କର ବହୁତ ଭୟ ଆସିଯାଉଥିବ। ଲୋକ ବହୁତ ଭୟ କରିଯାଆନ୍ତି। ସେଇପାଇଁ ଆମେ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବାକୁ ଚାହୁଁଛୁ ବ୍ରେଷ୍ଟ କ୍ୟାନ୍ସର ପାଇଁକା, ଯେଉଁଥିରେ ଆପଣଙ୍କର ହୁଏତ ଭୟଟା କମିଯିବ। ବ୍ରେଷ୍ଟ କ୍ୟାନ୍ସର କାହିଁକି ଆମେ ଏତେ ଡିସ୍କସନ୍ କରୁଛୁ? ଫାର୍ଷ୍ଟ ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା ମହିଳାମାନଙ୍କର ନମ୍ବର 1 କ୍ୟାନ୍ସର। ବହୁତ ଅଧିକ ଆଜିକାଲି ଡାଇଗ୍ନୋସିସ୍ ହେଉଛି, ବହୁତ ଲୋକଙ୍କର ଡିଟେକ୍ସନ୍ ହେଇପାରୁଛି। ତ ଯେହେତୁ ନମ୍ବର 1 କ୍ୟାନ୍ସର, ସେଇଟା ପାଇଁ ଡିସ୍କସନ୍ ହେବା କଥା। ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏଭଳିଆ କ୍ୟାନ୍ସର, ଯେଉଁଟା ଯଦି ପ୍ରପର୍ ୱେରେ ଆମେ ହ୍ୟାଣ୍ଡେଲ୍ କରିପାରିବା, ଜଲ୍ଦି ଡିଟେକ୍ଟ କରିପାରିବା, ଜଲ୍ଦି ଟ୍ରିଟମେଣ୍ଟ କରିପାରିବା, ତାହେଲେ ତା'ର କ୍ୟୋର୍ ହେବାର ସମ୍ଭାବନା ବହୁତ। ଏଇ କିଛିଟା କାରଣ ଅଛି, ଯେଉଁଟାକି ଆମକୁ ବାଧ୍ୟ କରେ ଏ ରୋଗଟି କି ଆମେ ବହୁତ ଡିସ୍କସନ୍ କରିବା, ବହୁତ ଲୋକଙ୍କୁ ଜଣେଇବା, ସୋ that ଲୋକ ଜାଣିବେ ଏବଂ ଚିକିତ୍ସା ପାଇଁ ଆଗେଇବେ ଏବଂ ଭୟ କମିବ। ପ୍ରଥମ ହେଲା, କ୍ୟାନ୍ସର କ'ଣ? କ୍ୟାନ୍ସର ହୁଏ କାହିଁକି? କ୍ୟାନ୍ସର ହେଲା ଆମ ଦେହରେ ନର୍ମାଲ ଆମ ଦେହର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ ଜରିଆରେ ଦେହରେ କୋଷ ବିଭାଜନ ହୁଏ। କିଛିଟା କୋଷ ସେ ବିଭାଜନ ପ୍ରକ୍ରିୟାକୁ ମାନନ୍ତିନି। ପାଗଳା କୋଷ ସେମାନଙ୍କୁ ଆମେ କହୁ, ମ୍ୟାଡ୍ ସେଲ୍ସ। ତ ସେ କୋଷ ମାନେ ଯେଉଁମାନେ ପାଗଳା ହେଇଯାଆନ୍ତି, ନିଜ ଅନୁସାରେ ନିଜେ ଡିଭାଇଡ଼ କରନ୍ତି, ଯେତିକି ବିଭାଜନ ହେବା କଥା ତାଠୁ ବହୁତ ଅଧିକ ବିଭାଜନ ହୁଏ। ତ ସେ ପରିସ୍ଥିତିରେ ସେ ଯେଉଁ କୋଷ ଗୁଡ଼ିକ ବହୁତ ଆକାରରେ ବଢ଼ିଯାଏ ଏବଂ ଦେହର ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେବାର କ୍ଷମତା ବି ରଖେ, ତ ତାକୁ କ୍ୟାନ୍ସର କୋଷ କୁହାଯାଏ। ସେଇଭଳିଆ କୋଷ ଯଦି କିଛି ବ୍ରେଷ୍ଟରେ ହୁଏ, ସ୍ତନରେ ହୁଏ, ତ ତାକୁ ଆମେ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ କହିଥାଉ। ଏ କ୍ୟାନ୍ସର ଗୁଡ଼ାକର ସମ୍ଭାବନା ଥାଏ, ସେମାନେ ବ୍ରେଷ୍ଟରୁ କାଖକୁ, କାଖରୁ ଫୁସଫୁସକୁ, ଫୁସଫୁସରୁ ଲିଭରକୁ, ବ୍ରେନକୁ, ହାଡ଼କୁ, ଦେହର ଅନ୍ୟାନ୍ୟ ଜାଗା ବି ସ୍ପ୍ରେଡ୍ ହେଇପାରେ, ଯଦି ଆମେ ଜଲ୍ଦି ତାର ଚିକିତ୍ସା ପାଇଁକା ବ୍ୟବସ୍ଥା ନ କରୁ। ଜଲ୍ଦି ଜାଣିବା କେମିତି? ବହୁତ ଉପାୟ ଅଛି। ବ୍ରେଷ୍ଟ କ୍ୟାନ୍ସରରେ ଆମେ ଜଲ୍ଦିରୁ ଜଲ୍ଦି ରୋଗ ନିରୂପଣ କରିପାରିବା। ସ୍ତନରେ ଗେଟା ଯଦି ଦେଖୁଛନ୍ତି, କିମ୍ବା ସ୍ତନରେ କେଉଁଠି ଘା ହେଇଛି, ବା ସ୍ତନରୁ କେଉଁଠି ଡିସଚାର୍ଜ ହେଉଛି, ରକ୍ତ ବାହାରୁଛି, ବା କାଖରୁ ଯଦି ଗୁଲି ହେଉଛି କାଖରେ, ଏ କିଛିଟା ଜିନିଷ ଯେଉଁଥିରେ ଆମେ ବ୍ରେଷ୍ଟ କ୍ୟାନ୍ସରକୁ ସନ୍ଦେହ କରିପାରିବା। ଜଣଙ୍କର ଯଦି କିଛି ଏଭଳିଆ ସିମ୍ପଟମ୍ ବି ନାହିଁ, ତାହେଲେ ବି ଆମେ ବ୍ରେଷ୍ଟ କ୍ୟାନ୍ସରକୁ ଆରମ୍ଭ ଅବସ୍ଥାରୁ ଜାଣିପାରିବା। ନିଜ ସ୍ତନ, ନିଜ ବ୍ରେଷ୍ଟ ନିଜେ ପରୀକ୍ଷା କରିପାରିବା। ହାତର ଏଇ ଅଂଶରେ ଏଭଳିଆ କରିକିରି ବ୍ରେଷ୍ଟର ଚାରିପଟକୁ ଯଦି ଆମେ ନିଜେ ପରୀକ୍ଷା କରିବା, ମାସକୁ ଥରେ ହଉ, ମାସିକିଆ ପିରିୟଡ଼ର 7 ଦିନ 10 ଦିନ ପରେ ଗାଧେଇଲା ବେଳେ ବା ବସିକିରି ଯଦି ଆମେ ମିରର ସାମ୍ନାରେ ଠିଆ ହେଇକିରି ଯଦି ଆମେ ଦୁଇ ପଟ ବ୍ରେଷ୍ଟକୁ ମାସକୁ ଥରେ ପରୀକ୍ଷା କରୁଛୁ, ତାକୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କହନ୍ତି। ଯଦି ଆମେ ଏଭଳିଆ ପରୀକ୍ଷା କରିବା, ତାହେଲେ ରୋଗ ଆମକୁ ଜଣେଇବା ଆଗରୁ ଆମେ ରୋଗକୁ ଜାଣିପାରିବା। ବହୁତ ଅର୍ଲି ଷ୍ଟେଜରେ ଡିଟେକ୍ଟ ହେଇପାରିବ। ମାମୋଗ୍ରାଫି ବୋଲି ଗୋଟେ ପରୀକ୍ଷା ଅଛି। ସେଇଟା ଗୋଟେ ଏକ୍ସରେ ଭଳିଆ ଜିନିଷ, ଯେଉଁଟା ବ୍ରେଷ୍ଟର କରାଯାଏ। ସେଇଟା ଆମେ ଚାହିଁଲେ ବର୍ଷେ 2 ବର୍ଷରେ ଥରେ ଥରେ କରିପାରିବା। 35ରୁ 40 ବର୍ଷ ବୟସ ପରେ ତାକୁ କରିପାରିବା। ଏସବୁ କିଛିଟା ପଦ୍ଧତି ଅଛି, ଯେଉଁଥିରେ ଆମେ ବ୍ରେଷ୍ଟ କ୍ୟାନ୍ସରକୁ ଜଲ୍ଦି ଜାଣିପାରିବା। ଯଦି ଆମେ ଜାଣିଲେ ଗେଟା ହେଲା, ଘା ହେଲା, କାଖରେ ଗୁଲି ହେଲା, ଏଭଳିଆ ପରିସ୍ଥିତିରେ ଆମେ ଶୀଘ୍ରରୁ ଶୀଘ୍ର ଡାକ୍ତରଙ୍କ ପାଖକୁ ଯିବା କଥା। ଡାକ୍ତର ସେଥିରେ ଛୁଞ୍ଚି ଫୋଡ଼ିକିନି ବା ମାଂସ ନେଇକିରି କିଛି ଗୋଟେ ପରୀକ୍ଷା କରିବେ, ଯେଉଁଥିରୁ ରୋଗଟା କନଫର୍ମ ହେବ। ଯଦି ଆମର ରୋଗ କନଫର୍ମ ହେଉଛି, ତାହେଲେ ବି ଭୟଭୀତ ହେବା କଥା ନୁହେଁ, କାହିଁକିନା ଆମେ ଜଲ୍ଦି ଡିଟେକ୍ଟ କରିଛେ। ଯଦି ରୋଗ ଜଲ୍ଦି ଡିଟେକ୍ଟ ହେଇଛି, ତା ପାଇଁ ଚିକିତ୍ସାର ପଦ୍ଧତି ଅଛି, ଭଲ ହେଇପାରିବ। ଆଜିକାଲି, ଆଗ କାଳରେ ଆମେ ବ୍ରେଷ୍ଟର ନର୍ମାଲି ଚିକିତ୍ସା ହେଲା ତିନିଟା। ସର୍ଜରୀ ବା ଅପରେସନ୍ କରାଯାଏ, କ୍ୟାନ୍ସରର ଇଞ୍ଜେକ୍ସନ୍ ଦିଆଯାଏ ବା ରେଡ଼ିଓଥେରାପି ଦିଆଯାଏ। ଏଗୁଡ଼ିକ ହେଲା ଚିକିତ୍ସା। କିନ୍ତୁ ବର୍ତ୍ତମାନ ଜମାନାରେ ଏତେ ପଦ୍ଧତି ଆଗେଇ ଗଲାଣି, ଏବେ ଆଗ ଭଳିଆ ବ୍ରେଷ୍ଟକୁ ପୁରା ସମ୍ପୂର୍ଣ୍ଣ ରିମୁଭ୍ କରିବା ବି ଦରକାର ନାହିଁ। ସ୍ତନ ରହିପାରିବ, ବ୍ରେଷ୍ଟ ରହିପାରିବ। ବ୍ରେଷ୍ଟ କ୍ୟାନ୍ସର ଅପରେସନରେ ଚିକିତ୍ସା ଯେଉଁ କିମୋଥେରାପି ନେଉଥିଲେ, ଆଜିକାଲି ତା'ର ବହୁତ କମ୍ ସାଇଡ଼୍ ଇଫେକ୍ଟ ବାଲା ଔଷଧ ବାହାରିଲାଣି। ତାକୁ ନେଇକିନି ଗୋଟେ ଲୋକଟେ ଦୈନନ୍ଦିନ କାମ ଆରାମସେ କରିପାରିବ, ଚାକିରିକୁ ବି ଯାଇପାରିବ। ସେଭଳିଆ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା, ଆଗ କାଳର ଯେଉଁ ବିକିରଣ ଚିକିତ୍ସାରେ ବହୁତ କ୍ଷୟ, ବହୁତ କ୍ଷତି ହେଉଥିଲା ଦେହର, ଏବେ ଟାର୍ଗେଟେଡ଼ ରେଡ଼ିଓଥେରାପି ବାହାରିଲାଣି। ଟାର୍ଗେଟେଡ଼ ରେଡ଼ିଓଥେରାପି ମାନେ ଯେତିକି ଜାଗାକୁ ଦରକାର, ବିକିରଣ କେବଳ ସେତିକି ଜାଗାକୁ ଯିବ, ତାର ବି କିଛି ଦେହ ଉପରେ କୁପ୍ରଭାବ ରହିବନି। ତ ମୋଟାମୋଟି ଭାବରେ ବ୍ରେଷ୍ଟ କ୍ୟାନ୍ସର ଗୋଟେ କ୍ୟୁରେବୁଲ୍ ରୋଗ, ଜଲ୍ଦି ଜାଣିପାରିଲା ଭଳିଆ ରୋଗ। ଆମେ ନିଜ ନିଜର ଦେହକୁ ନିଜେ ପରୀକ୍ଷା କରିବା, ବ୍ରେଷ୍ଟ କ୍ୟାନ୍ସରକୁ ଜଲ୍ଦି ଜାଣିବା। ଯଦି ବ୍ରେଷ୍ଟ କ୍ୟାନ୍ସର ହେଉଛି, ନ ଭୟ କରିକିନି ଚିକିତ୍ସା ଜଲ୍ଦି ନେବା ଆଉ ନିଶ୍ଚିତ ଭଲ ହେବା। ଧନ୍ୟବାଦ।